ସରକାରର ଧଜିଆ ଉଡ଼ାଇଲେ ବରିଷ୍ଠ ବିଜେଡି ନେତା ଅରୂପ ପଟ୍ଟନାୟକ କହିଲେ ଚିହ୍ନା ନଥିଲେ ଥାନାକୁ ଏଫଆଇଆର ନେଇଗଲେ ନିଜେ ବନ୍ଧା ହେବେ ଡାକ୍ତରଖାନାକୁ ଗଲେ ଗୋଟିଏ ଗୋଡ଼ ବଦଳରେ ହେବ ଅନ୍ୟ ଗୋଡ଼ର ଅପରେସନ୍ ଦୀର୍ଘ 9 ମାସର ହେଲା ଅନ୍ତ ଆଜିଠୁ ଖୋଲିଲା ଶ୍ରୀଲିଙ୍ଗରାଜଙ୍କ ମନ୍ଦିର 31 ଯାଇ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ହଟିବ ଦ୍ୱନ୍ଦ୍ୱ କେବେ ହେବ ପରୀକ୍ଷା ଆସନ୍ତା 31 ତାରିଖ ସନ୍ଧ୍ୟା 6ଟାରେ କରାଯିବ ଘୋଷଣା ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରୀ ଅପହରଣ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ୍ କହିଲେ ନାବାଳିକାକୁ କିଏ କାହିଁକି ହତ୍ୟା କଲା ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ ଘଟଣାର ସିବିଆଇ ତଦନ୍ତ ଦାବି ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିନ 11ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି କରୋନା ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ହୋଇପାରେ ଆଲୋଚନା ସମ୍ବଲପୁର କୁଚିଣ୍ଡାରେ ଉତ୍ତେଜନା ଯୁବକଙ୍କ ଛୁରା ମାଡ଼ରେ 4 ଜଣ ଗୁରୁତର ଅବସ୍ଥାରେ କୁଚିଣ୍ଡା ହସ୍ପିଟାଲରେ ଭର୍ତ୍ତି ଆକ୍ରମଣକାରୀ ଫେରାର ପୋଲିସର ତଦନ୍ତ ଜାରି 2020 ଶିକ୍ଷାବର୍ଷ ଉପରେ କରୋନାର କଳା ବାଦଲ 9 ମାସ ହେବ ସ୍କୁଲ ମାଟି ମାଡ଼ିନାହାନ୍ତି ଛାତ୍ରଛାତ୍ରୀ ନୂଆ ତାରିଖ କଥା କହି ଆସିଗଲାଣି ନୂଆବର୍ଷ ଅନଲାଇନ୍ ପାଠର ଆଶା ଭିତରେ କମିନି ଅଡ଼ୁଆ ଖସୁଛେ ପାରଦ ବଢ଼ୁଛି ଜାଡ଼ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ 7 ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ଆହୁରି 3 ଦିନ ଯାଏଁ ରାଜ୍ୟରେ ଶୀତଲହରୀ ଏବଂ ଆଜିଠୁ 12 ବାଟିରେ ଆରମ୍ଭ ହେବ ଓଡ଼ିଶା କ୍ରିକେଟ୍ ଲିଗ୍ ଅଂଶଗ୍ରହଣ କରୁଛନ୍ତି 6ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେଉଛନ୍ତି 93 ଜଣ ଖେଳାଳି ଜାନୁଆରୀ 14 ଯାଏଁ ମ୍ୟାଚ୍ ବିନା ଦର୍ଶକରେ କୋଭିଡ୍ ନିୟମ ଭିତରେ ଖେଳାଯିବ ମ୍ୟାଚ୍